Hello everyone, welcome or welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି ଓ ଆଶା କରେ ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ସକାଳୁ ଉଠିକି ମୁଁ ଫାଷ୍ଟ ଏଇଠି ଗାଧୁଆ ପାଧୁଆ ସାରିକି, ଫ୍ରେଶ୍ ହେଇକି, ସ୍କିନ୍ କେୟାର କରିକି ବାହାରିଥିଲି କଲେଜ ଯିବାକୁ, କାହିଁକି ନା ଆଜି କଲେଜରେ ଥିଲା ଏକ୍ଜାମ୍। ଆଉ ଯିବା ପୂର୍ବରୁ ମମି ବ୍ରେକଫାଷ୍ଟରେ କରିଥିଲା ଏଇଠି ରୁଟି ଆଉ ଆଳୁ ଭଜା। ମୁଁ ଖାଇକି ପହଞ୍ଚି ଯାଇଥିଲି କଲେଜରେ। କଲେଜରେ ପହଞ୍ଚି ସାରିଲା ପରେ ଦେଖିଲି ଏଇଠି ଗୋଟେ ଛୋଟ କ୍ୟୁଟ୍ କୁକୁର, ଯିଏକି ପୁରା ଠିକ୍ ରାନୀ ଭଳିଆ ହିଁ ଦେଖାଉଲା, ପୁରା କ୍ୟୁଟ୍ ଦେଖାଉଲା। ଆଉ ଆ ଭିତରେ ଆମର ଏକ୍ଜାମ୍ ସରିଗଲା ଆଉ ଆମେମାନେ ଚାଲିଲୁ ଘରକୁ। ଘରକୁ ଆସିସାରିଲା ପରେ ମୁଁ ଫାଷ୍ଟ ଫ୍ରେଶ୍ ହେଇଗଲି, କାହିଁକିନା ପୁରା ଦିନଟା ମୁଁ ହିଁ କଲେଜରେ ଥିଲି ଆଉ ମମିକି ଦେଖିନଥିଲି। ତ ମୁଁ ଫାଷ୍ଟ ଆସିସାରିଲା ପରେ କଲେଜରୁ ଗଲି ମମି ପାଖକୁ। ଆଉ ମମି ଏଇଠି କିଚେନରେ ତାର ରୋଷେଇ କରୁଥିଲା। ଯେହେତୁ ତା ଦେହ ବହୁତ ଖରାପ ଥିଲା, ତାର ଯାହା ବି ସେ ପାରିଛି ଆଜି ରୋଷେଇ କରୁଛି ଆଉ ବହୁତ ଲେଟ୍ରେ ରୋଷେଇ କରୁଥିଲା। ବାକି ମମିକୁ ମୁଁ କହିଲି, ଏଇଠି ଟିକେ ଅନେଇଲୁ, ଟିକେ ହସିଲୁ। କହିଲା, ନାଇଁ, ମୋ ଦେହ ଭଲ ନାହିଁ। ଏମିତି ହେଲା। ଦେନ୍ ତା ସହ ଟିକେ ମଜାମସ୍ତି କଲା ପରେ ଆମେମାନେ ଚାଲିଲୁ ଖାଇବାକୁ। ଆଉ ଯେହେତୁ ମମି ଦେହ ଖରାପ, ତ ଆଜି ସେ ଯାହା ବି ସକାଳେ ଭଜା କରିଥିଲା ସେଇଟା ଆଉ ଡାଲି ଆଉ କରିଥିଲା ବାଇଗଣ ଭଜା, ମାନେ ବାଇଗଣ ଗୋଟା ଭଜା। ଆଉ ଓଭରାଲି ମମି ଖାଇବା ତ ମୋ ପାଇଁ ମାନେ ଆନନ୍ଦ ସବୁବେଳେ। ତ ଏଇଠି ଭାଇ, ମୁଁ, ମମି, ଆମେ ତିନି ଜଣ ଏଇଠି ଖାଇନେଲୁ। ମୋତେ ବହୁତ ଭୋକ ଲାଗିଲା, କାହିଁକିନା ମୁଁ ସକାଳ ପୁରୁ ହିଁ ଯାହା ଖାଇକି ଯାଇଥିଲି। ତାପରେ ଟିକି ଏଇଠି ମୋତେ ନିମନ୍ତ୍ରଣ କରିଥିଲା କି ତାର କ'ଣ ଗୋଟେ ସାଇବାବାଙ୍କ ସେ ବ୍ରତ ରଖିଥିଲା, ସେ ସେଇଟାକୁ ସେ ଆଜି ବଢ଼େଇଲା, ତ ସେଥିପାଇଁ ସେ ଗୋଟେ ଆଉ ପୂଜା ଏଇଠି ସେ କରୁଥିଲା ଏଇଠି। ଠାକୁରଙ୍କୁ ଆଳତି ଦେଉଥିଲା, ମାନେ ସାଇବାବାଙ୍କର ଯେଉଁ ବ୍ରତଟା କରିଥିଲା, ତ ସେ ସେଇଠି ସାଇବାବାଙ୍କୁ ଆଳତି କରୁଥିଲା। ଆଉ ଆମେ ଏଇଠି ମାନେ ସିନସିୟର ଭକ୍ତମାନେ ପଛରୁ ବସିକି ଦେଖୁଥିଲୁ। ଆଉ ସତ କହିବାକୁ ଗଲେ ଟିକି ମୋଠୁ 20 ଦିନ ବଡ଼ ଆଉ ମାମୁଲି ଠାରୁ ଗୋଟେ ଦିନ ବଡ଼। ବାକି ତା ବ୍ରତର ଗୋଟେ ନିୟମ ଅଛି, ଯେଉଁ ମାନେ ସେ ଯେଉଁ ବହିଟା ଦେଲା ପରେ ସମସ୍ତଙ୍କୁ ସେ ଜୁହାର ହେବ। ଫାଇନାଲି ଯାଉ ଆମକୁ ସେ ଜୁହାର ହେଇଛି, ଆମଠୁ ବଡ଼ ବି ହେଇକି। ଆମେମାନେ ବହୁତ ଖୁସି ଥିଲୁ ଆଉ ମୁଁ ତାକୁ ଏଇଠି ଆଶୀର୍ବାଦ ଦେଇଥିଲି। ଦେନ୍ ଟିକି ତାର ଏଇଠି ଛୋଟ ଛୋଟ ପିଲାମାନଙ୍କୁ, ତାର ଯେଉଁ ଟ୍ୟୁସନ୍ ପିଲାଙ୍କୁ ତାର ଏଇଠି ଡାକିଥିଲା। ମାନେ ଏମିତି ଖାଇବାକୁ ଦିଅନ୍ତି ବୋଧେ। ଆପଣମାନଙ୍କ ଭିତରୁ ଯିଏ ସାଇବାବାଙ୍କୁ ବ୍ରତ କରିଥିବ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ଗାଇଜ୍।